ହଉ ଛିଡ଼ା ହେଇଯାଅ ସମସ୍ତେ। ତାହେଲେ ଆଜି ଆମେ କଣ ଶିଖିଲେ? ଆଇମା ବିଷୟରେ ଗୀତ ଶିଖିଲେ। କଣ ଶିଖିଲେ ପିଲେ? ସମସ୍ତେ ଶିଖିଗଲ? କଣ ଶିଖିଲ ଦେଖି କଲ? ଆଇମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା, ତାର ଗୋଟିଏ କାଉ ଥିଲା, କା କା କରୁଥିଲା। ଆଇମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା, ତାର ଗୋଟିଏ ଗାଈ ଥିଲା, ହାମା ହାମା କରୁଥିଲା। ତାର ଗୋଟିଏ ଗାଈ ଥିଲା, ହାମା ହାମା କରୁଥିଲା। ତାର ଗୋଟିଏ ଛେଳି ଥିଲା, କରୁଥିଲା। ସବୁ ସୁନା ଛୁଆ ଶିଖିଗଲ ନାଇଁ? ହଉ ତମେ ତ ଶିଖିଗଲ।